ହାଏ ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରେମ ବିଷୟରେ, ଯାହା ଆପଣମାନେ କରିଥିବେ ବା କରୁଥିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରେମ କାହାକୁ କୁହାଯାଏ ନା, ମସ୍ତିଷ୍କରେ ଏକ ପ୍ରକାରର ରାସାୟନିକ ପ୍ରତିକ୍ରିୟା ପାଇଁ ମସ୍ତିଷ୍କ ଏହି ଶରୀର ଦ୍ୱାରା କରୁଥିବା କାର୍ଯ୍ୟକୁ ପ୍ରେମ କୁହାଯାଏ, ଯାହାକୁ ଆପଣ ଟ୍ରୁ ଲଭ୍ ବା ହୃଦୟରୁ ଭଲ ପାଇବା କୁହନ୍ତି। ଅସଲରେ ଏହି କାର୍ଯ୍ୟ କରିବା ଦ୍ୱାରା ମସ୍ତିଷ୍କରେ ଅକ୍ସିଟୋସିନ୍ ନାମକ ଏକ କେମିକାଲ କ୍ଷରିତ ହୁଏ। ଯେପରି ଆପଣ ପ୍ରେମ କରୁଥିବା ପୁଅ ବା ଝିଅକୁ ଦେଖିଲେ, ତାଙ୍କ ସହିତ କଥା ହେଲେ ବା ଆଲିଙ୍ଗନ କଲେ ବା ହଗ୍ କଲେ, ଏସବୁ କରିବା ଦ୍ୱାରା ଆପଣଙ୍କୁ ଯେଉଁ ଆନନ୍ଦ ମିଳେ, ତାହା ଅକ୍ସିଟୋସିନ୍ କେମିକାଲର ପ୍ରଭାବ। ଏହି କାର୍ଯ୍ୟ ନିଶା କଲା ପରି ହୋଇଥାଏ। ଯେପରି ଜଣେ ମଦୁଆ ମଦ ନ ମିଳିଲେ ସେ ପାଗଳ ହୋଇଯିବ, ସେପରି ସେ ପୁଅ ବା ଝିଅକୁ ତମ ସହିତ କଥା ନହେଲେ ତୁମେ ପାଗଳ ହୋଇଯିବ। ଆଉ ଗୋଟିଏ ପ୍ରକାରର ପ୍ରେମ ଅଛି, ଯାହାକୁ ଆପଣ ଧୋକା ବା ଫେକ୍ ଲଭ୍ କୁହ। ଏହା କେବଳ କାର୍ଯ୍ୟ ହାସଲ ପାଇଁ କରାଯାଏ। ସମ୍ଭୋଗ ବା ସେକ୍ସ କରିବା ଆଶାରେ କିମ୍ବା ଅର୍ଥ ଆଶାରେ କରିଥାଅ। ଏହାଦ୍ୱାରା ମସ୍ତିଷ୍କରେ ଡୋପାମିନ୍ ନାମକ କେମିକାଲ କ୍ଷରିତ ହୁଏ। ଏହିପରି ଆପଣ ସଂସାରରେ ପାଉଥିବା ସମସ୍ତ ସୁଖ ବା ଦୁଃଖର କାରଣ ହେଉଛି ଏହି କେମିକାଲ। ଅର୍ଥ ଏହା ଅଧିକ ରିଲିଜ୍ ହେବା ଦ୍ୱାରା ଆନନ୍ଦ ମିଳେ ଏବଂ କମ୍ ରିଲିଜ୍ ହେବା ଦ୍ୱାରା, ଅର୍ଥ ବନ୍ଦ ହୋଇଯିବା ଦ୍ୱାରା ଦୁଃଖ ମିଳେ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।